ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବେଲୋଦା ଓ ଭଗାରାମ ଯୁବକ ସଂଘ ପୂଜା କମିଟି ପକ୍ଷରୁ ମା ବିଦ୍ୟାପ୍ରଦାୟିନୀଙ୍କର ପୂଜା ଏକ ନିଆରା ରୂପରେ ଅନୁଷ୍ଠିତ ହୋଇଯାଇଛି। ମୂର୍ତ୍ତି କାରିଗରଙ୍କ ସୁନ୍ଦର କଳାକୃତିରେ ଗଢ଼ା କାରୁକାର୍ଯ୍ୟରେ ମା ସରସ୍ୱତୀଙ୍କ ସ୍ୱରୂପ ଭକ୍ତଙ୍କ ଗହଣରେ ପୂଜା ପାଉଛି। ପ୍ରାରମ୍ଭରେ ଗ୍ରାମ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରାଯାଇଥିଲା। ପରେ ସ୍ଥାପିତ ମା ବିଦ୍ୟାଦାତ୍ରୀଙ୍କ ପ୍ରତିମୂର୍ତ୍ତି ପାଖରେ ପଣ୍ଡିତ ବେଦପାଠ କରି ମାଙ୍କୁ ଆହ୍ୱାନ କରିଥିଲେ। ପରେ କମିଟିର ସମସ୍ତ ସଦସ୍ୟ ଗ୍ରାମବାସୀମାନେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା ସମାପନ ହୋଇଥିଲା। ପ୍ରତିଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏହି ପୂଜା ମଣ୍ଡପରେ 9 ଦିନ ଧରି ପୂଜା ପାଇବେ ମା। ନମସ୍କାର, ମୁଁ ସୁରେଶ ମେମୋରିଆଲ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ମୁରଲୀଧର ଜେନା। ଆଉ ପୂଜା ମାନେ କାଠି ପୋତି ପୂଜା ଖେଳୁ ଖେଳୁ ଆଜି ଆମର ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷର ଅନୁଷ୍ଠାନ, 1942 ମସିହା ସ୍ଥାପିତ। କହିବାକୁ ଗଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲିବ। ସଜାସଜି ଆମର ବହୁତ ଭଲ ହେଇଛି, ଲାଇଟ୍, ସାଉଣ୍ଡ, ଠାକୁର ମନ୍ତ୍ରୀ ପ୍ରୋଗ୍ରାମ ବି ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତୁ, ଥରେ ଦେଖନ୍ତୁ ମାନେ କେମିତି ସବୁ ହେଉଛି। ପାଖାପାଖି ଆମ ବନ୍ତ ବ୍ଲକର ଯେମିତି ସରମରା ଫେମସ୍, ତାପରେ ପରେ ବି ଭଗାରାମ, ବାଙ୍କିରା, ଏମିତି ବହୁତ ଗ୍ରାମ ଫେମସ୍ ହେଲାଣି। ଧୀରେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି, ପଇସା କେମିତି ଖର୍ଚ୍ଚ ହେଉଛି, କେମିତି ଠାକୁର ଲାଗୁଛନ୍ତି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ନିଜ ନିଜର ମତ। ମୋ ନାଁ ରଞ୍ଜନ କୁମାର ମଲ୍ଲିକ। ମୁଁ ଏଇ ଯେଉଁ ଆମର ପୂଜା, ସରସ୍ୱତୀ ପୂଜା ଇଏରୁ ମୁଁ ପ୍ରେସିଡେଣ୍ଟ ଅଛି। ଯେହେତୁ ସମସ୍ତେ ପିଲା ମାନେ ତୋରଣ ଗେଟ୍ ଭଲସେ ହେଇଛି ଆମର, ହେଉଛି ଲିଚୁ ସଜା ସଜା ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ହେଉଛି ନୃତ୍ୟ ସଙ୍ଗୀତ, ସବୁ ପ୍ରକାର ଆମର ଏଠି ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଆମେ ତ ଆୟୋଜନ ହେଉଛି ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ କ'ଣ ମାନେ ପ୍ରକାର ହେଉଛି କରି ଆସୁଛୁ। ଏଇଥର ଆର ବର୍ଷ ଯେଉଁଟା ହେଇଥିଲା, ତାଠାରୁ ଆଉ ଏ ବର୍ଷ ଏଇ ଅଧିକା କରିଛୁ। ମୂର୍ତ୍ତି ବି ଅଧିକା ଆମର ଆରଥର ଯେଉଁ ଟାଇପ୍ର ହେଇଥିଲା, ଏଇଥର ଅଧିକା ଆହୁରି ବି ବଢ଼େଇଛୁ ସଜାସଜି। ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତି ମାନେ ଆମ ବେଲଦା ଗ୍ରାମର ଏଇ ପୂଜା, ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି, ଟିକେ ଆସିକି ଦେଖିକି ଗଲେ ସେ ଜାଣିପାରିବେ କେମିତିକା ପ୍ରକାର ସଜାସଜା କତରୁ, ତୋରଣ ଗେଟ୍ କତରୁ, ଆମର ଯେଉଁ ଲିଚୁ ଆସିଛି ସଜାସଜା ହେଇକି। ତାପରେ ଆମର ଏଠି ହେଉଛି ମୀନା ବଜାର ଟାଇପ୍ର ଗୋଟେ, ମାନେ ବହୁତ ନୃତ୍ୟ ସଙ୍ଗୀତ ବି ଏଠି ହେଉଛି। ସବୁ ପ୍ରକାର ମାନେ ବଡ଼ ଆକାର ହେଉଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମାନେ ରହୁଛି ଆଉ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।